6ଟା ବାଜିଗଲା। ଯାଉଛି ଗାଧୋଇ ସାରିଲାଣି, ପୂଜା କରିବି। 5ଟାରେ ଉଠିଲି, ଉଠି ଘର ପରେ ଝାଡ଼ୁ କରିବି। ମମ୍ମି ଏବେ ଉଠିକି ବାହାର ଝାଡ଼ୁ କରୁଛନ୍ତି। ଚାଲନ୍ତୁ ପୂଜା କରିଦେବି। ପୂଜା କରିଦେବି, କୁଆଡ଼େ ଯିବାର ଅଛି ମମ୍ମି ଦେଖେଇବେ। ଦେଖନ୍ତୁ ମୁଁ ପୂଜା କଲିଣି। ଚଉଁରା ପାଖକୁ ଯିବି ପୂଜା କରିବା ଲାଗି। ଘରେ ଫୁଲ ଫୁଲ ଦେଇଦେଲେ, ଆସିଲେ ଭୋଗ ଲଗେଇବି, ଆଳତି କରିବି। ଛଅଟା 15 ହେଇଗଲାଣି। ମମ୍ମି ବି ଆସିଗଲେଣି। ଯାଉଛି ତାଙ୍କୁ ଚା ଦେବି। ପୂଜା ସାରିଦେଲି, ଏବେ ଭଜା ବସାଇ ଦେଇଛି। ଭଜା ଯିବି, ଦେଖିବି ମୋ ମମ୍ମି ଯାଉଛି, ଯିବୁ ହସ୍ପିଟାଲ। ଚାଲିବ ହସ୍ପିଟାଲ। ଏବେ ବାହାରୁଛୁ। ଦେଖିବି ମୋ ପାଇଁ ଯାଉଛି, ମୋ ପାଇଁ ନାହିଁ। ଖରା ବି ହେଲାଣି। କେନ୍ଦ୍ରାପଡ଼ା ବାଟରେ ଗଲେ ତେଲ ପକାଇବା ପାଇଁ ମୁଢ଼ି ଛିଡ଼ା ହେଇଛି। ଏବେ ଆସି ପହଞ୍ଚିଲୁ। ମୋ ଉପରେ ଆସିଲୁ, ଆମର ସରିଗଲା। ଏବେ ଯାଉଛୁ, ଯିବୁ। ଚାଲୁ ଘରକୁ। ପହଞ୍ଚିଗଲୁ। ଖରା ବି ପ୍ରବଳ ହେଉଛି, ଖରା। ମନ୍ଦିର ବି ଯାଇ ହେଲାନି, ମନ୍ଦିର ବନ୍ଦ ହେଇଯାଇଥିଲା। 12ଟା ବାଜିବ ଆସିକି କେନ୍ଦ୍ରାପଡ଼ା ଯାଇକି ଆସିଲା ବେଳକୁ ବହୁତ ଡେରି ହେଲା। ସକାଳୁ ବି ଯାଇ ହେଲାନି, ବହୁତ କାମ ଚାଲିଛି। ହେଲା ଦେଇକି ଗଲାବେଳକୁ ଲେଟ୍ ହେଲା। ନହେଲେ ଦେଖିବା କାଲି ତ ଯିବା ମନ୍ଦିର। ଆସି ପହଞ୍ଚିଗଲି। ମମ୍ମି କ'ଣ କରୁଛନ୍ତି ଚାଲ ଦେଖିବା। ଇରେ ଏଠି ପ୍ରେସର କୁକରରେ ଭାତ ଗୋଳା ହେଉଛି। ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଥାଳିଆ ଦିଆ ହେଇ ପ୍ରେସର କୁକରରେ ଭାତ ପେଜ ରହିବନି। ଏଠି ଡାଲମା ବଇଛି, ଦେଖିଦେବା। ଇଏ ଆମ ଗଛର ସଜନା ଛୁଇଁ, ବାଇଗଣ, ମୁଗ ଆମ ଘର ବିଲର। ସିଆଡ଼େ ବାପା ହେରିକା କାମ କରୁଛନ୍ତି। Just tell me what you gonna do, boy. Take my hands, draw me close. That's when you'll hear me feeling in the most. I see the trembling, baby, come and take a dose. I might change my mind, you better hurry up. Try to hide it, and you've gotten curious. Let your feelings out, stop playing dumb. Pichu ଆସିଥିଲେ ନବା ଲାଗି। ପିଜୁଳି ଦିଆହେଲା, ବିକା ହେଲା। ଏଠି ସଜନା ଛୁଇଁ ପରା ହେଇଯାଇଛି ଏତିକି। ଚକୁଳି ଦେଲି, ସନ୍ଧ୍ୟା ଦେଇଦେବି, ଧୋଇ ଦେବି, ସନ୍ଧ୍ୟା ଦେବି। ବାପା ଆମର ଏଠି ଭାଇ କାମ କରୁଛନ୍ତି, ସେଠି ବାପା କାମ କରୁଛନ୍ତି।
सन्ध्या सरीगला आरती सारी सन्धार ठाकुर घर कम सरीगला सालेपुर टे जी आसिले पुणी भजा भजा कौन हम चल सालेपुर अंटार बेल्ट आस मम्मी आउ जाए देवी तो बेल्ट आणिक आसले पुणी खाଇବା बनैबी आसी सालेपुर घरे बेल्ट आणलु ब्याग सिलाई कर ब्याग सिलाई करके आनिली वीडियो कर बहुत भीड़ था तब अंधार थी वीडियो कर पारे काली जी से मंगलसूत्र छिंदी ताको पचाड़ी मार्केट गली जाऊँगी रुटी करी भजा करी अटाटा चकड़ी के थी जाइए परिया मम्मी जी भजा भाजी कौन करूँ रुटी करुचु एपटे भजा बसुची खाइबा रुटी डालमा सरीगला आसिलु शोवा लगी आज बहुत थकी जाइए पूरा जाए आसिक गाड़ी से जाऊँ भी शोबू आसंता काली एक नुआ वीडियो आनिबी जदि आपण मैंने देखिए लाइक कमेंट सब्सक्राइब करेंगे रोचे बाय गुड नाइट जय जगन्नाथ।